ନମସ୍କାର, ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମକୁ ସ୍ୱାଗତ କରୁଛି, ମୁଁ ବାପିସାନ। ଦର୍ଶକ ବନ୍ଧୁ, ଆମର ଏହି କାର୍ଯ୍ୟକ୍ରମ ମାଧ୍ୟମରେ ଆମେ ଦେଖାଇବୁ ଆପଣଙ୍କ ଗାଁର ବାସ୍ତବ ଚିତ୍ରକୁ, ଆଉ ଏହା ମଧ୍ୟ ଆଶା ରଖିଛୁ ଆମର ଏହି କାର୍ଯ୍ୟକ୍ରମଟି ଆପଣଙ୍କ ଗାଁର ସମସ୍ୟାକୁ ଦୂର କରିବାରେ ସହାୟକ ହେବ ବୋଲି। ତାହେଲେ ଚାଲନ୍ତୁ ଆରମ୍ଭ କରିବା ଆମର ଏହି କାର୍ଯ୍ୟକ୍ରମ ଆପଣଙ୍କ ଗାଁ ଆପଣଙ୍କ ଖବର। ଦର୍ଶକ ବନ୍ଧୁ, ଗ୍ରାମାଞ୍ଚଳ ହେଉ ଅବା ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳ ହେଉ, ତେବେ ଯାତାୟାତର ସୁବିଧା ସହ ଗ୍ରାମବାସୀମାନଙ୍କୁ ବିଶୁଦ୍ଧ ପାନୀୟ ଜଳ ଯୋଗାଇ ଦେବା ପାଇଁ ସରକାର କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି। ହେଲେ ଯୋଜନା ଯୋଜନା ଦୂରରେ ଅଟକି ଯାଉଥିବା ବେଳେ ଯୋଜନାର ସୁଫଳ ପାଇବାରୁ ବଞ୍ଚିତ ହେଉଛନ୍ତି ଗ୍ରାମବାସୀ। ବିକାଶର ଡିଣ୍ଡିମ ପିଟୁଥିବା ସରକାରୀ ଯୋଜନା ଏ ଗାଁ ପାଇଁ ସତେ ଯେମିତି ଅପହଞ୍ଚ ପାଲଟି ଯାଇଛି। ତେବେ ନିର୍ବାଚନ ପୂର୍ବରୁ ସମସ୍ୟାର ସମାଧାନ ନହେଲେ ଭୋଟ ବର୍ଜନ କରିବା ପାଇଁ ଚେତାବନୀ ଦେଇଛନ୍ତି ଗ୍ରାମବାସୀ। ଦେଖିବା ଆପଣଙ୍କ ଗାଁରୁ ଏହି ରିପୋର୍ଟ। ଏ ହେଉଛି ଗଜପତି ଜିଲ୍ଲା ଆର୍ ଉଦୟଗିରି ବ୍ଲକ ଅନଘା ପଞ୍ଚାୟତର ବାଲିଗୁମା ଗ୍ରାମକୁ ଯିବା ରାସ୍ତା। ସ୍ୱାଧୀନତାର 7 ଦଶନ୍ଧି ପରେ ଗ୍ରାମକୁ ଯିବା ପାଇଁ ନିର୍ମାଣ ହୋଇପାରିଲା ନାହିଁ ସବୁଦିନିଆ ପକ୍କା ସଡ଼କଟିଏ। ଢେଲା ପଥର ପରା ଖାଲଖମା ପାହାଡ଼ିଆ ରାସ୍ତାରେ ପ୍ରତ୍ୟେକ ଦିନ ଯାତାୟତ କରନ୍ତି ଗ୍ରାମବାସୀ। ତେବେ ରୋଗ ବୈରାଗ ହେଲେ କଥା ସରିଲା। ବର୍ଷାଦିନେ ଗ୍ରାମବାସୀଙ୍କ ଦୁଃଖ ଆହୁରି ବଢ଼ିଯାଏ। ବୃଦ୍ଧ ବୃଦ୍ଧା ହୁଅନ୍ତୁ ଅବା ସ୍କୁଲର ଛାତ୍ରଛାତ୍ରୀ, ସମସ୍ତେ ଏହି ରାସ୍ତା ଉପରେ ନିର୍ଭର କରୁଥିବା ବେଳେ ସାମାନ୍ୟ ବର୍ଷାରେ ରାସ୍ତାର ଅବସ୍ଥା ନ କହିବା ଭଲ। ଏପରିକି ଡାକ୍ତରଖାନାକୁ ଯିବା ସମୟରେ ଜଙ୍ଗଲି ଘାଟି ରାସ୍ତାରେ ଅନେକ ସମୟରେ ମୃତ୍ୟୁ ମଧ୍ୟ ଘଟିଥାଏ। ତେବେ ବାଲିଗୁମା ଗ୍ରାମରେ 30ରୁ ଉର୍ଦ୍ଧ୍ୱ ପରିବାରର 130ରୁ ଉର୍ଦ୍ଧ୍ୱ ଜନସାଧାରଣ ବସବାସ କରୁଥିବା ବେଳେ ଗ୍ରାମରେ ଲାଗି ରହିଛି ଜଳ ସମସ୍ୟା। ଖରାଦିନ ଆସିଗଲେ ଗ୍ରାମବାସୀଙ୍କ ଦୁଃଖ କହିଲେ ନ ସରେ। ପାଣି ମୁନ୍ଦାଏ ପାଇଁ ଡହଳ ବିକଳ ହୋଇଥାନ୍ତି ଗ୍ରାମବାସୀ। ତେବେ ଏସବୁ ସମସ୍ୟା ନେଇ ସ୍ଥାନୀୟ ସରପଞ୍ଚଠାରୁ ଆରମ୍ଭ କରି ବ୍ଲକ ପ୍ରଶାସନ ପର୍ଯ୍ୟନ୍ତ ସମସ୍ତଙ୍କୁ ଗୁହାରି କରିଥିଲେ ମଧ୍ୟ ସେଥିପ୍ରତି କେହି ଦୃଷ୍ଟି ଦେଉନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ଆମର ରାସ୍ତାଘାଟ ବହୁତ ଅସୁବିଧା ଆଜ୍ଞା। ତାପରେ ଯେତେବେଳେ ବି ଆମେ ଜର୍ମୁଣ୍ଡ ବତାଇଲେ ରାସ୍ତାକୁ ଆମେ ଯିବାକୁ ବହୁତ ଅସୁବିଧା ହେଉଛି, କାହିଁକିନା ଆମର ଏ ରାସ୍ତାରେ ବି ସବୁ ବ୍ରିଜ 2 ବର୍ଷ ହେଇଗଲାନି, ଆମେ ବ୍ରିଜ କାମ କିଏ କରୁନାହାନ୍ତି। 2 ବର୍ଷ ମଧ୍ୟରେ ବି ଏବେ ବି କିଛି କାମ କରିନାହାନ୍ତି, ସେଥିପାଇଁ ସମସ୍ତେ ଏ ରାସ୍ତାକୁ ଗଲେ ଆମେ ବି ବହୁତ ସହଜ ପଡ଼ୁଛି, କାହିଁକିନା ସର୍ଟକଟ୍ ଆଜ୍ଞା ଆମର ସେପଟେ ଗଲେ ତଟିସିଂପଟେ ଗଲେ ବହୁତ ଦୂର ରାସ୍ତା ପଡ଼ିଯାଉଛି। ସେଥିପାଇଁ ଏପଟେ ଆମ ପଞ୍ଚାୟତ ଗଲେ ଯେତେବେଳେ ବି ଆମେ ଫାଙ୍କ ରହିଯିବ, ସେଥିପାଇଁ ଏ ରାସ୍ତାକୁ ଟିକେ ଆମେ ସହଯୋଗ କରିଥାନ୍ତେ ବୋଲି ସମସ୍ତେ ଆମେ ଟିକେ ଉପକୃତ ହେଇଥାନ୍ତେ। ପ୍ରକୃତ ଅସୁବିଧା ହେଉଛି ଆମ ରୋଡ଼ ପାଇଁ, ରୋଡ଼ ତା ବାଦ ପାଣି, ଏଥିପାଇଁ ଆଜ୍ଞା ଆମେ ସବୁ ସମସ୍ତେ ପଞ୍ଚାୟତ ତରଫରୁ ବି ଜଣାଇଛୁ, ସରପଞ୍ଚ ୱାର୍ଡ଼ ମେମ୍ବରକୁ ସମସ୍ତେ ଜଣାଇଛୁ, ତଥାପି ଆଜି ପର୍ଯ୍ୟନ୍ତ ଆମ ଆସିକି ଆମ ଗାଁ କାହାକୁ ଦେଖିବା ଲୋକ ନାହିଁ। ଯେହେତୁ ଝର ମୁଣ୍ଡ ବତା ଆଉ ଡେଲିଭରି ପେସେଣ୍ଟ ଆଜ୍ଞା ଆମେ ଏପଟେ ଭୂଇଁକି ନେଉଛୁ, ଭୂଇଁକି ଆଣୁଛୁ ଆଜ୍ଞା, ବୋଲେ ଆମେ ସେତେବେଳେ ବି ବେଶୀ ସିରିୟସ୍ ପେସେଣ୍ଟ ହେଲେ କେତେ ଲୋକ ବି ଅଧା ରାସ୍ତାରେ କାଢ଼ ହୋଇଯାଉଛନ୍ତି। ତେଣୁ ଆଜ୍ଞା ଆମେ ଆଜି ଅଭିଯୋଗ କରୁଛୁ, ପ୍ରଥମେ ଜିନିଷ ହେଲା ଆମେ ରାସ୍ତା ଆଉ ଏବଂ ପାଣି ପାଇଁ ଆମେ ଅଭିଯୋଗ କରୁଛୁ। ତେବେ ଏନେଇ ସ୍ଥାନୀୟ ବିଡିଓଙ୍କୁ ପଚାରିବାରୁ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ହେବ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ପାଣି ଅସୁବିଧା ଆଉ 2ଟା ବନ୍ଧ ଅଛି, ବନ୍ଧ ପାଣି ପିଉଛୁ, ଖରା ମାସ ଯେହେତୁ ସବୁ ଶୁଖିଯାଉଛି, ପାଣି ପିଇବା ପାଇଁ ପାଣି ମିଳୁନି, ବହୁତ ଅସୁବିଧା ରହୁଛୁ। ଆଉ ସମସ୍ତେ ସରକାର ବି ଦାବି କରୁଛୁ, ସରପଞ୍ଚ କହୁଛୁ ଆଉ ଜିଲ୍ଲା ପରିଷଦ ଯାହା କିଛି ଆଉ ପଞ୍ଚାୟତ ବି ଜଣାଇଛୁ, କିନ୍ତୁ ସେମାନେ ଆସିକି ଗାଁରେ ବି ଚେକ୍ କରିପାରୁନାହାନ୍ତି। ରୋଡ଼ ରାସ୍ତା କିଛି ନ ହେବାରୁ ଆମେ ଏମିତି ପଡ଼ିକି ଅଛୁ, ଆଉ ସବୁ ମ୍ୟାଲେରିଆ ଏମିତି ଝାଡ଼ା ବାନ୍ତି ନ ହେବା ଦୁନିଆ ରୋଗ ଆକ୍ରାନ୍ତ ହେଇକି ଅଛୁ ଗାଁରେ। ସମସ୍ତେ ମା ହଉ କି ପିଲା ହଉ କି ବଡ଼ ହଉ, ସମସ୍ତେ ଏମିତି ଅସୁବିଧାରେ ଅଛୁ, କ'ଣ କରିବୁ ସାର୍? ଏ ଗାଁର ସମସ୍ୟା ବୋଇଲେ ଆଜ୍ଞା ଆପଣମାନେ ତ ଦେଖିଛନ୍ତି ରାସ୍ତା ଯେଉଁ ପ୍ରକାର କଦରି ଆସୁଛୁ, ଯିବା ଆସିବା ପାଇଁ ମଧ୍ୟ ଏତେ ସହଜରେ ଆମେ ଯାଇପାରୁନୁ, ଆଉ ବର୍ଷା ଯେତେବେଳେ ଆସିବ ଆଜ୍ଞା ସେତେବେଳେ ଗାଡ଼ି ଘୋଡ଼ା ବି ଯାଇପାରୁନି। ମା ମାଉସୀମାନେ ଯେଉଁ ମା ପ୍ରସୂତି ଅତି ସହଜରେ ନେବା ପାଇଁ ମଧ୍ୟ ବହୁତ କଷ୍ଟକର ଆଜ୍ଞା। ଆଉ ତିତିଲ ଏତେ ବଡ଼ ତିତିଲ ହେଲା ଆଜ୍ଞା, କୌଣସି ପ୍ରଶାସନ ତରଫରୁ ଆମର ଦୃଷ୍ଟି କେହି ଦେଇନାହାନ୍ତି ଆଜ୍ଞା, ଆଉ କେବଳ RI ଆସୁଛନ୍ତି ଆଉ ତାପରେ କିଏ ସରପଞ୍ଚ ଗୁଡ଼ା ଆସୁଛନ୍ତି ଆଜ୍ଞା, ତା'ର କୌଣସି ମାନେ ପ୍ରଶାସନ ତରଫରୁ କୌଣସି ବଡ଼ ଅଫିସର ଆସିନାହାନ୍ତି ଆଜ୍ଞା। ଦେଖନ୍ତୁ ଏଇ ଯେଉଁ ତିତିଲି ଯେଉଁ ବାତ୍ୟାଟି ଆସିଲା ତା ପରବର୍ତ୍ତୀ ସମୟରେ ବହୁତ ବର୍ଷା ହେଲା, ଯାହାଫଳରେ କି ସମସ୍ତ ପ୍ରାୟ ଆମର ଗ୍ରାମାଞ୍ଚଳର ରାସ୍ତା ଗୁଡ଼ା ଧୋଇ ହୋଇଯାଇଛି। ତେଣୁ ତା'ର ମରାମତି କରିବା ପାଇଁ ସରକାର ପ୍ରପୋଜାଲ୍ ମାଗିଥିଲେ, ଆମେ ପ୍ରାୟ ସୁଯୋଗମାନଙ୍କୁ କହିକି ସମସ୍ତ ରାସ୍ତାର ପ୍ରପୋଜାଲ୍ ଆଣିଛୁ, DRDOକୁ ଦେଇଛୁ, ପ୍ରପୋଜାଲ୍ ଆପ୍ରୁଭ୍ ହୋଇକି ଆସିଲା ପରେ ସେ ମରାମତି କାର୍ଯ୍ୟ ଆରମ୍ଭ ହେବ।
ତେବେ ଖୁବ୍ ଶୀଘ୍ର ସମସ୍ୟାର ସମାଧାନ ନହେଲେ ଅଞ୍ଚଳବାସୀ ଭୋଟ ବର୍ଜନ କରିବାକୁ ଚେତାବନୀ ଦେଇଥିବା ବେଳେ ଦେଖିବାକୁ କେବଳ ବାକି ରହିଲା ସରକାର କେବେ ଏମାନଙ୍କ ଉପରେ କୃପା ଦୃଷ୍ଟି ପକାଉଛନ୍ତି। ଗଜପତି ଜିଲ୍ଲା ଆର୍ ଉଦୟଗିରିରୁ ନାରାୟଣ ପାଇକଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। କେନ୍ଦ୍ର ଓ ରାଜ୍ୟ ସରକାର ଆଦିବାସୀ ଅଧ୍ୟୁଷିତ ଦୁର୍ଗମ ଅଞ୍ଚଳର ବିକାଶ ପାଇଁ ବିଭିନ୍ନ ଯୋଜନା ମାଧ୍ୟମରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସେସବୁ ଯୋଜନା ଯେମିତି ଅପହଞ୍ଚ ହୋଇପଡ଼ିଛି ଦୁର୍ଗମ ଅଞ୍ଚଳରେ, ଯାହାଫଳରେ ବିକାଶଠାରୁ ବହୁ ଦୂରରେ ରହିଛି ମୁଖ୍ୟମନ୍ତ୍ରୀଙ୍କ ଜିଲ୍ଲା ଗଞ୍ଜାମ ଜିଲ୍ଲା। ଆଉ ସେଠି ବିକାଶ ପାଲଟିଛି ସତେ ଯେମିତି ସାତ ସପନ। ଦେଖିବା ଆପଣଙ୍କ ଗାଁରୁ ଏହି ରିପୋର୍ଟ। ଗଞ୍ଜାମ ଜିଲ୍ଲା ସୋରଡ଼ା ବ୍ଲକ ଗାଜରବାଡ଼ି ପଞ୍ଚାୟତର ବିଭିନ୍ନ ଗାଁ ଲୋକେ ଋଷିକୁଲିଆ ନଦୀର ଆରପଟେ ଆବହନ କାଳରୁ ବସବାସ କରିଆସୁଛନ୍ତି। ସେମାନଙ୍କ ମୁଖ୍ୟ ସମସ୍ୟା ହେଉଛି ଋଷିକୁଲିଆ ନଦୀ ଉପରେ ପୋଲ ଓ ରାମନାବାଡ଼ିଠାରୁ ଆଡ଼ିପଙ୍କା ପର୍ଯ୍ୟନ୍ତ ପକ୍କା ରାସ୍ତା ନିର୍ମାଣ। ନଦୀରେ ପୋଲଟିଏ ନଥିବାରୁ ବର୍ଷା ଦିନ ଆସିଲେ ସମ୍ପୂର୍ଣ୍ଣ ଯୋଗାଯୋଗରୁ ବିଚ୍ଛିନ୍ନ ହୋଇଯାଏ ଏହି 11ଟି ଗ୍ରାମ। ତେବେ ଗ୍ରାମବାସୀଙ୍କ କହିବା ଅନୁଯାୟୀ କାହାର ସ୍ୱାସ୍ଥ୍ୟ ଅବସ୍ଥା ଗୁରୁତର ହେଲେ ତେବେ ଔଷଧ ଅଭାବରୁ ଅନେକ ଲୋକଙ୍କର ଜୀବନ ମଧ୍ୟ ଚାଲିଯାଇଛି। ତେବେ ରାସ୍ତା ଭଲ ନଥିବାରୁ କିରୋସିନି, ବିପିଏଲ୍ ଚାଉଳ, ଭତ୍ତା ଆଣିବାକୁ 30 କିଲୋମିଟର ପାଦରେ ଚାଲି ଚାଲି ପଞ୍ଚାୟତ ଗାଜଲବାଡ଼ି ଯିବାକୁ ପଡ଼ୁଛି। ତେବେ ଏବେ ବି ବହୁତ ପରିବାରରେ ରାସନ କାର୍ଡ଼, ଜବ୍ କାର୍ଡ଼, ଭତ୍ତା ଓ ଆବାସ ଭଳି ସୁବିଧା ପାଇବାରୁ ବଞ୍ଚିତ ଅଛନ୍ତି ଲୋକେ। ତେବେ ଆଜି ପର୍ଯ୍ୟନ୍ତ ଏଠାକୁ କୌଣସି ସରକାରୀ ବାବୁଙ୍କ ପାଦ ପଡ଼ିନଥିବା ଅଭିଯୋଗ କରିଛନ୍ତି ଗ୍ରାମବାସୀ। ସବୁ ଲାଗିଥିଲା ଆମର ରାଶି ସୋରିଷ, ହଳଦୀ, ଅଦା ଆଉ ଭାଲିଆ ଗଛ କେତେ ଲାଗିଥିଲା, ଆମ୍ବ ଗଛ ଲାଗିଥିଲା, ସବୁ ଯାକ ତ ଏଇଟା କ୍ଷୟକ୍ଷତି ହେଇକି ପଳେଇଛି। ଆଉ ମଣିଷ ବଞ୍ଚିବାର ଆଉ ଚାନ୍ସ ନାହିଁ ଆଜ୍ଞା, ଏତିକିରେ ଆମେ ଭିକ ମାଗିବା କଥା ଛଡ଼ା ଆଉ କୋଉଟା ନାହିଁ। ଆଚ୍ଛା, ଏଠାକୁ ଦେଖିବା କ୍ଷୟକ୍ଷତି ଦେଖିବା ପାଇଁ କଣ ପ୍ରଶାସନ ଆସି ନାଇଁ କେବେ ଆସିନି? ନାଇଁ ତେବେ ଆଗକୁ ନିର୍ବାଚନ ଆସୁଥିବା ହେତୁ ଅଞ୍ଚଳର ବିକାଶ ପାଇଁ ଯଦି ସରକାର ଦୃଷ୍ଟି ନ ଦିଏ ତେବେ ଅଞ୍ଚଳବାସୀମାନେ ଭୋଟ ବର୍ଜନ କରିବା ପାଇଁ ନିଷ୍ପତ୍ତି ନେଇଛନ୍ତି। ତେବେ ଏନେଇ ଆମେ ଗୋଷ୍ଠୀ ଉନ୍ନୟନ ଅଧିକାରୀଙ୍କୁ ପଚାରିବାରୁ ତିତିଲି କ୍ଷୟକ୍ଷତିର ଆକଳନ କରି ସମସ୍ତଙ୍କୁ କ୍ଷତିପୂରଣ ଦେବା ସହ ସେହି ଗ୍ରାମକୁ ପକ୍କା ସଡ଼କ ନିର୍ମାଣ ସହ ସବୁ ସମସ୍ୟା ଦୂର କରିବା ପାଇଁ ପ୍ରତିଶ୍ରୁତି ଦେଇଛନ୍ତି। ଆମେ ଜଙ୍ଗଲ ଭିତରେ ଥାଇକି ଭୟଙ୍କର ଅସୁବିଧାରେ ଅଛୁ। ଆଉ ଗାଜଲବାଡ଼ି ପଞ୍ଚାୟତ ଆମର, ସେଇଠୁ ଆମେ ଚାଲୁଛୁ ଆଜ୍ଞା 35 କିଲୋମିଟର। କିନ୍ତୁ ଆମେ ଆଜି ପର୍ଯ୍ୟନ୍ତ ସାର ଦେଶ ସ୍ୱାଧୀନ ହୋଇକି 72 ବର୍ଷ ହେଲା, କିନ୍ତୁ ଆମେ ସରକାରର ନଜରରେ ଆଉ ଗୋଟେ କଣ୍ଡେ ରାସ୍ତା ଆମେ ପାଇପାରୁନୁ ଆଜ୍ଞା। ଆମେ ସରକାର ନାଗରିକ ନା ଆଉ କେଉଁ ଲୋକ ଆମେ ବି କିଛି ନିଜକୁ ବୁଝିପାରୁନୁ। ତେଣୁକରି ଆଜ୍ଞା 2019 ସାଲରେ ଆମର ନିର୍ବାଚନ ଭୋଟରେ ଆମେ କିଛି ଭୋଟ ଦେବା ପାଇଁ ଆମେ ଆଜ୍ଞା ନିଷ୍ପତ୍ତି ନେଇଛୁ, ଆମେ ଭୋଟ ଦେଇପାରିବୁନୁ। ହଁ, ଏ ବିଷୟରେ ଆମେ ପଞ୍ଚାୟତରୁ ଆମର ରିପୋର୍ଟ ଆସିଥିଲା, ସେଗୁଡ଼ାକ ଆମେ ସରକାରଙ୍କୁ ପଠାଇ ଦେଇଛୁ। ସିଆଡ଼ୁ ଯଦି ଆସିବ ଆପ୍ରୁଭିକି ଆସିଲେ ଆମେ ତାକୁ ତୁରନ୍ତ ଆମେ କାର୍ଯ୍ୟାନୁଷ୍ଠାନ ଗ୍ରହଣ କରିବୁ ଆଉ ରାସ୍ତା ମରାମତି କରିବା ପାଇଁ ଷ୍ଟେପ୍ ନେବୁ। ହଁ, ଯେଉଁଟା ହଠାତ୍ ପାଇଁ ଆମେ ଅଲରେଡ଼ି କେତେଟା ଜାଗାରେ କରିଦେଇଛୁ, ଯେଉଁଠି ରହିଛି ଆମେ ଜିବି ଫଣ୍ଡକୁ ୟୁଜ୍ କରିବି ମଧ୍ୟ ତାକୁ ଆମେ ଗମନାଗମନ ସୁବିଧା ପାଇଁ ଆମେ କାର୍ଯ୍ୟକ୍ରମ ଆରମ୍ଭ କରିଦେଇପାରିବୁ। ଆଉ ଆମର ସବୁ ପିଓ ମାନଙ୍କୁ ବି କୁହାଯାଇଛି ଯେଉଁମାନେ ଯେଉଁ ଗାଁରେ ରାସ୍ତା ନାହିଁ କିମ୍ବା ଖରାପ ହୋଇଛି ତାକୁ ଏବେ ପଲିସଭାରେ ଏନ୍ଆର୍ଜିରେ ପ୍ରପୋଜାଲ୍ ଦେବା ପାଇଁ କୁହାଯାଇଛି, ସେଗୁଡ଼ାକ ଏବେ ପ୍ରପୋଜାଲ୍ ଚାଲିଛି ଆମର। ତେବେ ଦେଖିବାକୁ ବାକି ରହିଲା ସରକାରଙ୍କ ଦୃଷ୍ଟି ଏମାନଙ୍କ ଉପରେ କେବେ ପଡ଼ୁଛି। ଗଞ୍ଜାମ ଜିଲ୍ଲା ସୋରଡ଼ାରୁ ରାଜେଶ କୁମାର ପଣ୍ଡାଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ରାଜ୍ୟଠାରୁ କେନ୍ଦ୍ର ସରକାର ପର୍ଯ୍ୟନ୍ତ ସମସ୍ତେ କିଭଳି ଭାବରେ ଶିକ୍ଷାର ପ୍ରଚାର ଓ ପ୍ରସାର କରିବାରେ କୋଟି କୋଟି ଟଙ୍କା ଖର୍ଚ୍ଚ କରୁଛନ୍ତି, ହେଲେ ସରକାରୀ ବିଦ୍ୟାଳୟରେ କିଭଳି ଭାବରେ ଅଧିକରୁ ଅଧିକ ଭଲ ଶିକ୍ଷାଦାନ କରାଯିବ ଓ ବିଦ୍ୟାଳୟର ଉନ୍ନତିକରଣ ପାଇଁ ସବୁ ପ୍ରକାର ସୁବିଧା ସୁଯୋଗ ଯୋଗାଇ ଦେବା ପାଇଁ ସରକାର କରୁଛନ୍ତି ଯୋଜନା ପରେ ଯୋଜନା, ହେଲେ ପ୍ରକୃତରେ ଏସବୁ ଯୋଜନା କେତେଦୂର କାର୍ଯ୍ୟକାରୀ ହେଉଛି ତାହା ବାସ୍ତବ କ୍ଷେତ୍ରରେ ଦେଖିବାକୁ କେହି ନାହାନ୍ତି। ସେଥିପାଇଁ ସରକାରୀ ବିଦ୍ୟାଳୟରୁ ମୁହଁ ଫେରାଇ ଦେଉଛନ୍ତି ଅଭିଭାବକମାନେ।
ଏଭଳି ଏକ ଦୃଶ୍ୟ ସାମ୍ନାକୁ ଆସିଛି ପୁରୀ ଜିଲ୍ଲା ପିପିଲି ବ୍ଲକର ଆଠବାଟିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟରେ। ଦେଖିବା ଆପଣଙ୍କ ଗାଁରୁ ଏହି ରିପୋର୍ଟ। ଇଏ ହେଉଛି ପୁରୀ ଜିଲ୍ଲା ପିପିଲି ବ୍ଲକ ଜଶୁଆପୁର ପଞ୍ଚାୟତର ଏହି ଆଠବାଟିଆ ପ୍ରକଳ୍ପ ପ୍ରାଥମିକ ବିଦ୍ୟାଳୟର ଦୃଶ୍ୟ। ଏହି ବିଦ୍ୟାଳୟରେ ଜଶୁଆପୁରର ତିନୋଟି ୱାର୍ଡର ପିଲାମାନେ ନିର୍ଭର କରୁଥିବା ବେଳେ ଏଠି 15-30 ଜଣ ପିଲା ଓ ଅଙ୍ଗନବାଡ଼ିର କୁନି କୁନି ପିଲାମାନେ ଶିକ୍ଷା ଗ୍ରହଣ କରୁଛନ୍ତି। ତେବେ ଏଠି ବିଦ୍ୟାଳୟକୁ ଯିବା ପାଇଁ ରାସ୍ତା ଅଛି ନା ଅଧିକ ଶ୍ରେଣୀଗୃହ ଅଛି? ତେବେ ଗୋଟିଏ ଶ୍ରେଣୀଗୃହରେ ପାଠ ପଢ଼ୁଛନ୍ତି ତିନୋଟି ଶ୍ରେଣୀର ପିଲାଙ୍କ ସମେତ ଅଙ୍ଗନବାଡ଼ିର ପିଲାମାନେ। ତେବେ ଗଡ଼ିଆ ବନ୍ଧ ଉପରେ ନୀତିଦିନ ଯିବା ପାଇଁ ପଡ଼ୁଛି ଏହି କୋମଳମତୀ ପିଲାମାନଙ୍କୁ। ତେବେ ବର୍ଷା ଦିନ କଥା ନ କହିବା ଭଲ। ନିଜେ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, ଆମେ ସେ ସମୟରେ ବିଦ୍ୟାଳୟକୁ ଡିଓଙ୍କ ଅନୁମତି ଆଣି ବନ୍ଦ କରିଦେଉ ଓ ରାସ୍ତା ସମସ୍ୟା କଥା ମଧ୍ୟ ନିଜେ ବହୁବାର ଜଣାଇଛନ୍ତି ଉପରସ୍ଥ ଅଧିକାରୀଙ୍କୁ, ହେଲେ ଏପର୍ଯ୍ୟନ୍ତ କିଛି ବି ସୁଫଳ ମିଳିନଥିବା ଅଭିଯୋଗ କରିଛନ୍ତି। ତେବେ ସବୁଠାରୁ ବଡ଼ କଥା ହେଲା, ପିଲାମାନେ ମଧ୍ୟାହ୍ନ ଭୋଜନ ସାରି ଗାଡ଼ିଆ ଭିଡ଼ି ଉପରେ ଥିବା ନଳକୂପରେ ନିଜ ବାସନ ନିଜେ ଧୋଉଥିବା ଦେଖିବାକୁ ମିଳିଛି। ଆମର ଏଠି ପାଣି ହୋଇଛି, ସାପ ସାପ ବାହାରୁଛି, ଯେଉଁ ପୋଖରୀ ଆମର ଅଛି ଏଠି, ସେଥିପାଇଁକା ପାଣି ହେଉଛି। ପାଣିରେ ଯିବା ଆସିବା କରିକି ଆଉଛୁ। ପାଠ କେମିତି ପଢୁଛୁ ସ୍କୁଲରେ? ବହି ଭିତରେ ଭିତରେ ରହୁଛ? ସ୍କୁଲ ଭିତରେ ପୁରା ସାପ ମାପ ସବୁ ପଢ଼ୁଛନ୍ତି। ମୋ ପିଲା ବି ଏଠି ପାଠ ପଢୁଛନ୍ତି। ବର୍ଷା ଦିନେ ପିଲାମାନେ ବହୁତ ଅସୁବିଧା ହେଉଛନ୍ତି। ସରକାରଙ୍କୁ ଅନୁରୋଧ କରୁଛି ଆଜ୍ଞା, ଯେମିତି ପ୍ରକାର ସ୍କୁଲକୁ ରାସ୍ତାଟେ କରନ୍ତୁ, ପିଲା ଯେଉଁ ଅସୁବିଧାର ସମ୍ମୁଖୀନ ହେଉଛନ୍ତି ଆଉ ନ ହେବେ। ଆଉ ଅଙ୍ଗନବାଡ଼ି ରୁମ୍ଟା ଟିକେ ଦୟାକରି ଅଲଗା ଠିକ କରିବେ ଆଉ। ଆଉ ପିଲା ଯେଉଁ ପାଣିରେ ହଇରାଣ ହେଉଛନ୍ତି, ଆସିଲା ବେଳକୁ ସ୍କୁଲ ରୁମ୍ ଖୋଲିଲା ବେଳକୁ ବଡ଼ ବଡ଼ ସାପ ବାହାରୁଛି, ସେଥିରୁ ଟିକେ ପିଲା ବଞ୍ଚିତ ହେଇଯିବେ ରାସ୍ତାଟା ହେଇଗଲେ। ସରକାରଙ୍କୁ ଅନୁରୋଧ କରୁଛି ଯେମିତି ପ୍ରକାର ହେଉ ଏ ବର୍ଷ ରାସ୍ତାଟା କରନ୍ତୁ। ତେବେ ଏପଟେ ପ୍ରଧାନ ଶିକ୍ଷୟିତ୍ରୀ କହୁଛନ୍ତି, ଅନେକ ଥର ଏ ବିଷୟରେ ଉପରସ୍ଥ ଅଧିକାରୀଙ୍କୁ ଜଣାଇଲା ପରେ ବି କୌଣସି ସୁବିଧା ମିଳିନାହିଁ। ଯଦି ସରକାର ରାସ୍ତାର ସୁବିଧା କରିଦିଅନ୍ତେ ତେବେ ଅନେକ ପିଲାମାନେ ବିଦ୍ୟାଳୟକୁ ଆସନ୍ତେ ଓ ଶିକ୍ଷା ଗ୍ରହଣ କରିବାରେ କୌଣସି ଅସୁବିଧା ହୁଅନ୍ତା ନାହିଁ। ତେବେ ଏଠି ପ୍ରଶ୍ନ ଉଠୁଛି, ଖୋଦ ପଞ୍ଚାୟତ ରାଜ୍ୟମନ୍ତ୍ରୀ ପ୍ରଦୀପ ମହାରଥୀଙ୍କ ନିର୍ବାଚନ ମଣ୍ଡଳୀର ଦୃଶ୍ୟ ଯଦି ଏମିତି, ତାହେଲେ ସାରା ଓଡ଼ିଶା କଥା ନ କହିବା ଭଲ। କେମିତି କୌଣସି ନେତା କି ପ୍ରଶାସନ ଅଧିକାରୀଙ୍କର ବର୍ଷ ବର୍ଷ ଧରି ଦୃଷ୍ଟି ପଡ଼ିନାହିଁ ଏହି ବିଦ୍ୟାଳୟ ଉପରେ? ତେବେ ବିଦ୍ୟାଳୟର ସମସ୍ୟାକୁ ସ୍ୱୀକାର କରିଛନ୍ତି ପିପିଲି ମଣ୍ଡଳ ସହକାରୀ ଶିକ୍ଷା ଅଧିକାରୀ ଲକ୍ଷ୍ମୀପ୍ରିୟା ନାୟକ ଓ ଖୁବ୍ ଶୀଘ୍ର ସେ ବିଦ୍ୟାଳୟକୁ ଯାଇ ପରିଦର୍ଶନ କରିବା ସହିତ ଉପରସ୍ଥ ଅଧିକାରୀଙ୍କୁ ଏ ବିଷୟରେ ଜଣାଇ ଏହାର ସମାଧାନ କରିବେ ବୋଲି ପ୍ରତିଶ୍ରୁତି ଦେଇଛନ୍ତି। ଯେଉଁ ପାଣି ଆଗରେ ଗୋଟେ ବଡ଼ ଦଳ ଗାଡ଼ିଆଟେ, ଦଳ ଗାଡ଼ିଆରେ ଯେଉଁ ସରୀସୃପ ବି ସାପ ଫାପ ବି ବାହାରିକି ଯାଉଛନ୍ତି, ଆଉ ଆମେ କେତେବେଳେ ଭଲ ଅଛି ମନ୍ଦ ଅଛି କେତେବେଳେ କ'ଣ କଥା, ପିଲାଙ୍କୁ ନେଇ ସବୁବେଳେ ଆମେ ଶଙ୍କିତ ହୋଇକି ରହିଲୁ। ସରକାରଙ୍କ ପାଖରେ ଆମର ଦାବି ଏଇ ବାଟଟା ଆମର ହେଲେ ପିଲାମାନେ ସୁରକ୍ଷିତ ଭାବରେ ଯିବା ଆସିବା କରିବେ। ପିଲାଙ୍କ ଯିବା ଆସିବାଟା ତ ସୁରକ୍ଷିତ ହେଲେ ଆମେ କିଛି ମାତ୍ରାରେ ସୁରକ୍ଷିତ ହେବୁ ଆଉ। ଆଚ୍ଛା, ଆମେ ତ ଏ ବିଷୟରେ ଆଗରୁ ଟିକେ ଶୁଣିଥିଲୁ, ସେ ମୁଁ ବି ନିଜେ ଦେଖିଛି ସେ ବିଦ୍ୟାଳୟକୁ ଯିବା ପାଇଁ ରାସ୍ତା ନାହିଁ, ଆମେ ସେ ପରିବେଶ ଦେଖିଛୁ। କିନ୍ତୁ ଯେଉଁ ଆମେ ବିଓଙ୍କ ସହିତ, ବିଓ ବି ଜାଣିଛନ୍ତି, ବିଓଙ୍କ ସହିତ ଏ ବିଷୟରେ ସୋମବାର ଦିନ ମୁଁ କଥାବାର୍ତ୍ତା ହେବି, ତାପରେ ଆମେ ଉପରିସ୍ଥ ଅଫିସରଙ୍କୁ ବି ମାନେ ଏ ବିଷୟରେ ଜଣାଇବୁ। ତେବେ ଦେଖିବାକୁ ବାକି ରହିଲା କେବେ ଏହି କୋମଳମତୀ ଶିଶୁମାନଙ୍କ ଉପରେ ପ୍ରଶାସନର ନଜର ପଡ଼ୁଛି ନା ସେହି ସରକାରୀ ଅଧିକାରୀ ବାବୁ ଓ ରାଜନେତାମାନଙ୍କର ଟେବୁଲ ତଳେ ଅଭିଯୋଗରେ ସେ ଫାଇଲ ପୁରୁଣା ହୋଇ ରହି ଉଇ ଖାଉଛି। ପିପିଲିରୁ ବସନ୍ତ ଖଣ୍ଡାୟତ ରାୟଙ୍କ ରିପୋର୍ଟ, ହେଡ୍‌ଲାଇନ୍ସ ଓଡ଼ିଶା। ଗ୍ରାମାଞ୍ଚଳରେ କେତେ ସଚେତନ ଅଛନ୍ତି ଶୌଚାଳୟ ସମ୍ପର୍କରେ ଆଉ କିଭଳି ଭାବରେ ବ୍ୟବହାର କରୁଛନ୍ତି ଶୌଚାଳୟକୁ ସାଧାରଣ ଲୋକେ, ତାହା ଗଜପତି ଜିଲ୍ଲା କାଶୀନଗରର ଗ୍ରାଉଣ୍ଡ ଜିରୋରୁ ଦେଖିବା ରିପୋର୍ଟ। ଇଏ ହେଉଛି ଗଜପତି ଜିଲ୍ଲା କାଶୀନଗର ବ୍ଲକର ଦୃଶ୍ୟ। ଗତ କିଛି ଦିନ ତଳେ ଏହି ବ୍ଲକଟି ସମ୍ପୂର୍ଣ୍ଣ ପରିମଳମୁକ୍ତ ବ୍ଲକ ଭାବେ ରାଜ୍ୟସ୍ତରୀୟ ପୁରସ୍କାର ପାଇଥିଲା। ତେବେ ବାସ୍ତବରେ ଏହି ବ୍ଲକଟି କେତେ ମାତ୍ରାରେ ବାହ୍ୟ ପରିମଳମୁକ୍ତ ବ୍ଲକ ତାହାର ସ୍ଥିତି ପରଖିବା ପାଇଁ ଆମେ ପହଞ୍ଚିଥିଲୁ ଗ୍ରାଉଣ୍ଡ ଜିରୋରେ। ତେବେ ଯାହା ଆମେ ଦେଖିଥିଲୁ ତାହା ଆପଣମାନେ ବି ଦେଖନ୍ତୁ। ସଭିଙ୍କ ପାଇଁ ଶୌଚାଳୟ ତିଆରି ହୋଇଛି ସତ,
ହେଲେ ଅଧିକାଂଶ ଲୋକ ବ୍ୟବହାର କରୁନାହାନ୍ତି। କିଏ ଜଳ ଅଭାବ ଯୋଗୁଁ ବ୍ୟବହାର କରୁନାହାନ୍ତି ତ ଆଉ କିଏ ଡ୍ରେନେଜ୍ ବ୍ୟବସ୍ଥା ନଥିବାରୁ ବ୍ୟବହାର କରୁନଥିବା ବେଳେ ଅନେକ ସଚେତନତା ଅଭାବରୁ ଖୋଲାରେ ଶୌଚ ହେଉଛନ୍ତି। ଆଉ କେହି କେହି ଶୌଚାଳୟକୁ ଆଦୌ ବ୍ୟବହାର ନକରି ଜାଳେଣୀ ଗଚ୍ଛିତ କରି ରଖୁଛନ୍ତି। ସମସ୍ୟା ଗାଁକୁ କଳ ନାହିଁ, ଡ୍ରେନ୍ ନାହିଁ, ପାଣି ସୁବିଧା ନାହିଁ, ଆଉ କଳ ୟୁଜ୍ କରିପାରୁନୁ, କୁଆଡ଼େ କିଲୋମିଟର ବାଟ ଯାଇକି ପାଣି ଆଣିକି ଆମେ ଏଠି ଜାଳା ଯାଇପାରୁନୁ, ସେଥିପାଇଁ ନଦୀକୂଳରେ ବନ୍ଧକୂଳରେ କୋବିଲ ବାଡ଼ିରେ ଜାଳା ଯାଇକି ଇଏ କରିକି ୟୁଜ୍ କରିକି ଆସୁଛୁ। ନାଇଁ ୟୁଜ୍ କରୁଛନ୍ତି, ସେ ୟୁଜ୍ କରି ମୋତେ ପାଣି ନାହିଁ, ସେଠିକୁ ନେବାକୁ ପାଣି ନାହିଁ, ଭିତରକୁ ସେ ଡେଟ୍ ପାପରେ ପାଣି ନେଉଛି, ୟୁଜ୍ କରୁଛି ସମସ୍ତ କାରଣ ସେ ନାଳ ଅସୁବିଧା ହେଉଛି। ନାଇଁ ନାଇଁ ନାଳ ତ କିଲ୍ ହେଲେ ଆମ କୋଟିଲ ପାଣି ପଳେଇବ ନା, ନାଳ କିଲ୍ ନାହିଁ କଲେ ସେଠି ଅସୁବିଧା କରୁଛି, ସେଟା ଆମ ଅସୁବିଧା। ସେ ନାଳଟାକୁ କାଟୁନୁ, ସେ ନାଳଟାକୁ ଦେଖୁନୁ, ସେ କିଛି ଅସୁବିଧା ନାହିଁ, ଦୁଇ ବର୍ଷ ଗୋଟେ ବର୍ଷ ଗୋଟେ ବର୍ଷ କ୍ଲିନ୍ କରୁଛନ୍ତି, ଆଉ କିଛି ନାଳ ନାହିଁ। ବହୁତ ଆମ ଗାଁରେ ବେଶୀ ପ୍ରୋବ୍ଲେମ୍ ଅଛି, ଲ୍ୟାଟ୍ରିନ୍ ଅଧିକ ହେଲା, ମାତ୍ର ଇଏ ହେଉନି, ୟୁଜ୍ ହେଉନି, ଆଉ ପ୍ରୋବ୍ଲେମ୍ କ'ଣ ଅଛି ବୋଲେ ଡ୍ରେନ୍ ପ୍ରୋବ୍ଲେମ୍, ଗାଁ ମଝିରେ ଡ୍ରେନ୍ ଅଛି, ସେ ଡ୍ରେନ୍ ଯାଏ ବାହାର ପାଣି ଯାଉନି, ଆଉ ଏମିତିଆ ଆମ ବୁଦ୍ରା ଗାଁ ଅସୁବିଧା ହେଉଛି। ତେବେ ମାଳ ମାଳ ଯୋଜନା ସାଙ୍ଗକୁ କୋଟି କୋଟି ଟଙ୍କା ଖର୍ଚ୍ଚ ହେଉଛି, ହେଲେ ତୃଣମୂଳ ସ୍ତରରେ ଫଳ ଶୂନ। ଆନୁଷାଙ୍ଗିକ ବ୍ୟବସ୍ଥା ନଥାଇ ବ୍ୟବହାର ଉପଯୋଗୀ ନକରି କେବଳ ଶୌଚାଳୟ ଖଣ୍ଡେ ଖଣ୍ଡେ କରି ବାହା ବାହା ନେଇ ରାଜ୍ୟ ସ୍ତରରେ ସମ୍ପୂର୍ଣ୍ଣ ବାହ୍ୟ ମଳତ୍ୟାଗ ବ୍ଲକ ଭାବରେ ପୁରସ୍କୃତ ହେଲା ପ୍ରଶାସନ। କିନ୍ତୁ କିଛି ଦିନ ପରେ ପରିସ୍ଥିତି ଜେୟାକୁ ସେୟା। ସ୍ୱଚ୍ଛ ଭାରତ ମିଶନରେ ଲାଗିଲା କଳା ଦାଗ। ବାହ୍ୟ ମଳତ୍ୟାଗ ବ୍ଲକ ଭାବେ ରାଜ୍ୟସ୍ତରରେ ପୁରସ୍କୃତ ହୋଇଥିଲା ଗଜପତି ଜିଲ୍ଲା କାଶୀନଗର ବ୍ଲକ, କିନ୍ତୁ ବାସ୍ତବର ଚିତ୍ର ପୁରା ଅଲଗ। ନାଇଁ ନଥିବା ଅସୁବିଧାର ସମ୍ମୁଖୀନ ହେଉଛନ୍ତି ହିତାଧିକାରୀ, ମାଲାମାଲ ହେଉଛନ୍ତି ଠିକାଦାର। ଗଜପତିରୁ ନାଗେଶ୍ୱର ମହାପାତ୍ର, ହେଡ୍‌ଲାଇନ୍ ଓଡ଼ିଶା। ଆପଣଙ୍କ ଗାଁ ଆପଣଙ୍କ ଖବର କାର୍ଯ୍ୟକ୍ରମରେ ଏବେ ସମୟ ଛୋଟ ବିରତିର, ବିରତି ପରେ ଦେଖିବା ଆପଣଙ୍କ ଗାଁର ଆଉ କିଛି ସମସ୍ୟା।